नमस्कार एमके क्लासेस को आपण स्वागत आपण पवित्र मकर संक्रांति हार्दिक शुभेच्छा अभिनंदन प्रभु श्री जगन्नाथ आपण को कुशल रखंतु एहा ही कामना आज आम आलोचना करबा सही इंग्राजी कंपलसरी इंग्राजी डिक्शनरी स्किल पूरा वीडियो रे आम आलोचना करथिले डिक्शनरी स्किल आज से डिक्शनरी स्किल आउ एक डिक्शनरी स्किल आम आलोचना करने को जाऊे ताले आज जो वार्ड को आम आलोचना करवा से वार्ड टी हूँ फाइन ताले वार्ड इज फाइन ताले क्वेश्चन कौन थाए पे क्वेश्चन तुम मैंने जाच क्वेश्चन थाए जे गिभेन बिलो आर फाइव मिनिंगस अफ दि वार्ड फाइन दि मिनिंगस आर फलोड बै फाइव सेन्टेन्सेस हुईज दि वार्ड हेज बीन यूज मैच इज मिनिंग विथ इट्स करेस्पंडिंग सेन्टेन्स यहीटा आम क्वेश्चन अच्छी क्वेश्चन कौन कहगला जे पांचटी मिनिंगस दि जाए गोटे वार्ड पर वार्ड टी कौन वार्ड टी हूँ फाइन फाइन वार्ड पांचटी मिनिंगस दि जाए तार पांचटी सेन्टेन्स अच्छी पांचटी मिनिंगस पांचटी सेन्टेन्स को आम कौन करार अच्छी जो मिनिंग जो सेन्टेन्स प्रयोग होचार अच्छी जानवर अच्छी चिन्हार अच्छी मीनिंग्स एवं सेंटेंस को मैच करिवार अछि ये तो डिक्शनरी स्किल पूरा वीडियो रे यहाँ पर आम आलोचना करिछे तेणु सविशेष आलोचना से वीडियो रे हेई अछि तेणु तुम्हें से वीडियो को जाइ देखि मध्य पारिबो तार डिस्क्रिप्शन बॉक्स रे आमर लिंक दि जाए अछि वीडियो मध्य आम प्लेलिस्ट रे उपलब्ध अछि पिला माने तुम्हें जाइ सेटु देखि पारिबो वर्तमान आम देखिबा ए वार्ड फाइन पई पांचटी वार्ड पांचटी मीनिंग दि आइछि फाइन वार्ड पांचटी मीनिंग दिखाई कौन कौन दिखाई देखिया प्रथम दिगला सुपर रिमार्केबल सुपर रिमार्केबल सुपर मान आम जाने कौन चमत्कार रिमार्केबल मान कह कौन विशिष्ट कौन सी जिनस कि पारंगमता पाई आम कौन कहते बहुत भल खेली जब गोटे प्लेयर हो बहुत भल खेली कह जो एक्टर हो भल एक्ट करेंगे तेल आम कौन कहते सुपर एक्ट हो जड़े डेन्सर जब भल डेन्स करें कौन कही सुपर डेन्स बा विशिष्ट डेन्स हो जो गोटे भल खेलाड़ीटे भल खेले तेल आम कह सुपर ताले सुपर एवं चमत्कार मान बुझीपाल सुपर अर्थ हो कौन ना चमत्कार रिमार्केबल अर्थ हो कौन विशिष्ट तापर देखा कौन अच्छी दिखाई प्योर प्योर मान कौन प्योर अर्थ हो कौन खाँटी विशुद्ध को बुझा जाए जो विशुद्धता को बुझा जाठी आम प्योर बोली कहू आम कहूना प्योर मिल्क प्योर गोल्ड प्योर सिल्वर सुना को विशुद्ध सुना खांटी सुना बोली आम कही था तेणु प्योर अर्थ आम बुझा खाँटी विशुद्ध को बुझा बर्तमान आम देखा कौन सी रे अच्छी आम एंजॉयबल एंजॉयबल अर्थ कौन आनंददायक कौन सी स्थान जदि आम बुली जाइ कोणार्क मंदिर आम बुली जाइ कोणार्क मंदिर बुलवा समय जो आम आनंद नहीं जो उपभोग करूँ ताको आम कौन कहू एंजॉयबल बोली कहू आनंददायक से आमपाई आम कौन भ्रमण स्थान जाइ दर्शन स्थान जाइ देखापे आमको भल लगला बुला भी भल लगे आम पार्टी जाइ पिकनिक करूँ तो सीटी आम एंजय कर आनंद करें अर्थ कहगला एंजॉयबल एंजॉयबल मैंने फाइन को बुझा जाए तापर आम देखा कौन डी रे अच्छी आमर सुपेरियर डी रे अच्छी सुपेरियर सुपेरियर कहले कौन सी उत्कृष्ट बा सर्वोत्कृष्ट बा उच्चतर को बुझा जाए कौन सी जिनस उत्कृष्टता लाभ करे तार पारंगमता दक्षता लाभ कर सर्वश्रेष्ठ हो पारी आम जगार कह सुपेरियर व्यवहार करपर पे देख ईरे कौन अच्छी ईरे अच्छी आमर अफ स्मॉल पार्टिकल्स ईरे अच्छी ऑफ स्मॉल पार्टिकल्स ताले स्मॉल पार्टिकल्स माने बुझिपर क्षुद्रांश को छोट अंश को छोट अंश क्षुद्र अंश को आम बुझी था जे ऑफ स्मॉल पार्टिकल्स ताले सुपर बा रिमार्केबल अर्थ कौन आम फाइन प्योर माने मध्य फाइन एंजेबल माने मध्य फाइन सुपेरियर माने मध्य फाइन ऑफ स्मॉल पार्टिकल्स माने मध्य फाइन ही ताले फाइन पई पांचटी मीनिंग्स दिया गला एवं को मीनिंग्स कौ सेन्टेन्स कौ उपाय प्रयोग होमें जाना बर्तमान आम लिखा सेन्टेन्स गुड़ाक देखा सेन्टेन्स कौन अच्छी सेन्टेन्स अनुसार आम जब मिनिंगस बुझीचे तेल सेन्टेन्स को आम इजिली करी मिनिंगस और सेन्टेन्स को आम जाणीगले आम मैच मध्य कहीं मैच करवा प्रति मैच पर आमको एक नंबर अच्छी जदि गोटे भूल हम आम दुई नंबर अटोमेटिक कटिजी कहीं गोटे भूल कले एका बेले दुईटा भूल हो जाए कहीं गोटे मैच करने जाऊँ जेहतु गोटे मैच होना
ଆମେ ମିଶଉଛୁ ନା ତେଣୁ ଗୋଟେ ଭୁଲ ହେଲେ ଅଟୋମେଟିକ୍ ଆଉ ଗୋଟେ ଭୁଲ ହେଇଯିବ ତେଣୁ ଦୁଇ ନମ୍ବର ଆମର କଟିଯିବ ତେଣୁ ଏଠି ଆମର ଡିକ୍ସନାରୀ ସ୍କିଲ୍ରେ ପାଞ୍ଚ ନମ୍ବର ଥାଏ ପୂର୍ବରୁ ଆମେ ଆଲୋଚନା କରିଛେ ଏ ବିଷୟରେ ତେଣୁ ବର୍ତ୍ତମାନ ଦେଖିବା ସେଣ୍ଟେନ୍ସ କ'ଣ ଅଛି ତାହେଲେ ଦେଖିବା ପିଲାମାନେ ଚାଲ ସେଣ୍ଟେନ୍ସ ବର୍ତ୍ତମାନ ଦେଖିବା ସେଣ୍ଟେନ୍ସ ସେଣ୍ଟେନ୍ସ କ'ଣ ଅଛି ପିଲାମାନେ ଦେଖ ଦି ବଏଜ୍ ହ୍ୟାଡ୍ ଏ ଫାଇନ୍ ଟାଇମ୍ ଏଟ୍ ଦି ବିଚ୍ ଦି ବଏଜ୍ ହ୍ୟାଡ୍ ଏ ଫାଇନ୍ ଟାଇମ୍ ଏଟ୍ ଦି ବିଚ୍ ତାହେଲେ ଏଠି ବୁଝିବା କ'ଣ ଏଇ ଫାଇନ୍ ଅର୍ଥ କ'ଣ ଅଛି ତାହେଲେ ଆମେ ବୁଝିବା କେମିତି ପ୍ରୟୋଗ ହେଇଛି ଏଠି ଫାଇନ୍ଟା ଦି ବଏଜ୍ ହେଡ୍ ଏ ଫାଇନ୍ ଟାଇମ୍ ଏଟ୍ ଦି ବିଚ୍ ବଏଜ୍ର ଫାଇନ୍ ଟାଇମ୍ ଥିଲା ବିଚ୍ରେ ବିଚ୍ରେ କହିଲେ ଆମେ ଜାଣିବା ସମୁଦ୍ରକୂଳରେ ସମୁଦ୍ରକୂଳରେ ତା'ର ଗୋଟେ ଫାଇନ୍ ଟାଇମ୍ ଥିଲା ମାନେ କ'ଣ ଆନନ୍ଦଦାୟକ ଗୋଟେ ସମୟ ଥିଲା ଯେଉଁ ସମୟରେ ସେ ଆନନ୍ଦରେ ଥିଲା ଉପଭୋଗ କରୁଥିଲା ମଜା ନେଉଥିଲା ସମୁଦ୍ରକୂଳର ତାହେଲେ ଆମେ ସେଠି କହିବା କ'ଣ ଦି ବଏଜ୍ ହେଡ୍ ଏ ଫାଇନ୍ ଟାଇମ୍ ଏଟ୍ ଦି ବିଚ୍ ତାହେଲେ କେଉଁଟା ହେବ ତାହେଲେ ଆମର ମିନିଂ କ'ଣ ଥିଲା ଆମର ହେବ ମିନିଂର କ'ଣ ହେବ ସିଟା ହେବ ସିଟା କ'ଣ ଥିଲା ନା ଏନ୍ଜୟେବୁଲ୍ ଥିଲା ତାହେଲେ ସେଣ୍ଟେନ୍ସ ୱାନ୍ଟା ମ୍ୟାଚ୍ ହେଲା କାହା ସହିତ ଯାଇ ସି ସହିତ ମ୍ୟାଚ୍ କଲା ତାହେଲେ କ'ଣ ହେଲା ଦି ବଏଜ୍ ହେଡ୍ ଏ ଫାଇନ୍ ଟାଇମ୍ ଏଟ୍ ଦି ବିଚ୍ ତାହେଲେ କ'ଣ ହେବ ସିରେ ଏନ୍ଜୟେବୁଲ୍ ହେବ ହେବ କି ନାହିଁ ପିଲାମାନେ ଦେଖ ତାପରେ ଦେଖ ସେକେଣ୍ଡରେ କ'ଣ ଅଛି ଦ୍ୱିତୀୟରେ କ'ଣ ଅଛି ସେଣ୍ଡ ଇଜ୍ ଫାଇନର୍ ଦେନ୍ ଗ୍ରାଭେଲ୍ ସେଣ୍ଡ କହିଲେ କ'ଣ ବୁଝିବା ଆମେ ବାଲିକୁ ବୁଝିବା ଗ୍ରାଭେଲ୍ କହିଲେ ବଜ୍ରିକି ବୁଝିବା ଯେଉଁ ରାସ୍ତା ନିର୍ମାଣ କରେ ଛୋଟ ଛୋଟ ଯେଉଁ ବଜ୍ରି ଲାଗେ ସିମେଣ୍ଟ ପିଚୁ ଦେଇ ଯେଉଁ ରାସ୍ତା ନିର୍ମାଣ କରିଲା ବେଳେ ବଜ୍ରିର ଦରକାର ହୋଇଥାଏ ତାହେଲେ ଏଠି କୁହାଗଲା ସେଣ୍ଡ ଇଜ୍ ଫାଇନର୍ ଦେନ୍ ସେଣ୍ଡ କହିଲେ ବାଲିଟି ଫାଇନର୍ ଦେନ୍ ଫାଇନର୍ କହିଲେ ଫାଇନ୍ ଫାଇନର୍ ହେଇଛି ଫାଇନର୍ କେମିତି ନା କ୍ଷୁଦ୍ରରୁ କ୍ଷୁଦ୍ର ବୋଲି କୁହାଯାଉଛି ଦେନ୍ ଗ୍ରାଭେଲ୍ ବଜ୍ରିଠାରୁ ସେ ସାନ ବଜ୍ରିଠାରୁ ଗ୍ରାଭେଲ୍ ବଜ୍ରିଠାରୁ ସେଣ୍ଡଟି ହେଉଛି ସାନ କ୍ଷୁଦ୍ରାଂଶକୁ ବୁଝେଇଲା ଛୋଟକୁ ବୁଝେଇଲା ଛୋଟରୁ ଛୋଟକୁ ବୁଝେଇଲା କିନ୍ତୁ ଛୋଟରୁ ଛୋଟକୁ ବୁଝେଇବ ତାହେଲେ କ'ଣ ହେବ ସେଠି ସେଣ୍ଡ ଇଜ୍ ଫାଇନର୍ ଦେନ୍ ଗ୍ରାଭେଲ୍ ଜାଗାରେ ଏଠି ଆମେ କ'ଣ କରିପାରିବା ତାହେଲେ ଆମର କ'ଣ ଅଛି ଇଟା ଅଛି ଅଫ୍ ସ୍ମଲ୍ ପାର୍ଟିକଲ୍ସ ତାହେଲେ ସେକେଣ୍ଡ ବିଟ୍ ହେଲା ଆମର କ'ଣ କାହା ସହିତ ମିନିଂର ମ୍ୟାଚ୍ କଲା ମିନିଂର ମ୍ୟାଚ୍ କଲା ଇ ସହିତ ଇଟା କ'ଣ ଥିଲା ଅଫ୍ ସ୍ମଲ୍ ପାର୍ଟିକଲ୍ସ ଥିଲା ଅଫ୍ ସ୍ମଲ୍ ପାର୍ଟିକଲ୍ ସହିତ ଇଏ ମ୍ୟାଚ୍ କଲା ତାହେଲେ ସେଣ୍ଡ ଇଜ୍ ଫାଇନର୍ ଦେନ୍ ଗ୍ରାଭେଲ୍ ତାହେଲେ ଗ୍ରାଭେଲ୍ ଆମେ ବୁଝିପାରିଲୁ ତାହେଲେ କ'ଣ ହେଲା ସେକେଣ୍ଡ ବିଟ୍ଟା ଇ ହେଲା ଇଟା କ'ଣ ହେଲା ଇଟା ଥିଲା ଅଫ୍ ସ୍ମଲ୍ ପାର୍ଟିକଲ୍ସ ତାପରେ ଥାର୍ଡ଼ଟା ଦେଖ ପିଲାମାନେ କ'ଣ ଅଛି ଥାର୍ଡ଼ଟା ଦି ଲେଡ଼ି କନ୍ସିଡର୍ ହର୍ ସେଲ୍ଫ ଟୁ ଫାଇନ୍ ଟୁ ଡୁ ହମ୍ ୱାର୍କ ଦି ଲେଡ଼ି କହିଲେ ସେ ସ୍ତ୍ରୀ ଲୋକ ସେ ମେନ୍ ସେ ଲେଡ଼ି ସେ ନିଜକୁ ଏଭଳିଆ କରିପାରିଛନ୍ତି କନ୍ସିଡର୍ କରିପାରିଛନ୍ତି ହର୍ ସେଲ୍ଫ ଟୁ ଫାଇନ୍ ଟୁ ଡୁ ହମ୍ ୱାର୍କ ବହୁତ ଭଲ ଭାବରେ ବହୁତ ଉତ୍କୃଷ୍ଟ ଧରଣର ସିଏ କ'ଣ କରିପାରିଛନ୍ତି ନା ଘରୋଇ କାର୍ଯ୍ୟ ଯେଉଁ ଭଲ ଭାବରେ ସେ କରନ୍ତି ବହୁତ ଉତ୍କୃଷ୍ଟ ଧରଣର ସର୍ବଶ୍ରେଷ୍ଠ ତାହେଲେ ଉତ୍କୃଷ୍ଟ ସର୍ବଶ୍ରେଷ୍ଠ କେଉଁଟା ଥିଲା ପିଲାମାନେ ମନେ ପକା ସୁପରିୟର୍ ଥିଲା ଯେଉଁଟା ତାହେଲେ ସୁପରିୟର୍ କେଉଁଟା ଥିଲା ଆମର ସୁପରିୟର୍ ଥିଲା ଆମର ଡିଟା ତାହେଲେ ଥ୍ରୀ ପାଇଁ ଆମେ କ'ଣ କଲୁ ଥ୍ରୀ ପାଇଁ ଆମେ କଲୁ ଡି କଲୁ ଥ୍ରୀ ପାଇଁ କ'ଣ କଲୁ ଡି କଲୁ ତାହେଲେ ଦେଖିବା ପିଲାମାନେ ବିଟ୍ ଫୋର୍ କ'ଣ ଅଛି ବିରାଟ ଇଜ୍ ଏ ଫାଇନ୍ ପ୍ଲେୟାର୍ ଅଫ୍ ସ୍ପିନ୍ ତାହେଲେ ବିରାଟ ବିରାଟ କହିଲେ ଆମେ କ'ଣକୁ ବୁଝିବା ବିରାଟ କୋହଲିକୁ ବୁଝିବା ଯିଏକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସିଏ ଏଠି କୁହାଗଲା କ'ଣ ବିରାଟ ଇଜ୍ ଏ ଫାଇନ୍ ପ୍ଲେୟାର୍ ଅଫ୍ ସ୍ପିନ୍ ଅର୍ଥାତ୍ ସେ ଫାଇନ୍ ପ୍ଲେୟାର୍ ମାନେ ଚମତ୍କାର ଖେଳାଳି ସ୍ପିନ୍ ଏଗେନ୍ଷ୍ଟରେ ସେ ସ୍ପିନ୍ ବଲ୍କୁ ଭଲ ଭାବରେ ଖେଳନ୍ତି ଏଇଟାକୁ ବୁଝୁ ନା ଆମେ ଏଠି ତାହେଲେ ସିଏ ଗୋଟେ ଚମତ୍କାର ଖେଳାଳି ବା ବିଶିଷ୍ଟ ଖେଳାଳିକୁ ବୁଝାଉଛି ତାହେଲେ ଆମେ କ'ଣ ବୁଝିବା ବିରାଟ ଇଜ୍ ଏ ଫାଇନ୍ ପ୍ଲେୟାର୍ ଅଫ୍ ସ୍ପିନ୍ ତାହେଲେ କ'ଣ ହେଉଛି ଚମତ୍କାର ବା ବିଶିଷ୍ଟ କ'ଣଟା ନା ସୁପର୍ବ ରିମାର୍କେବୁଲ୍ ତାହେଲେ ସୁପର୍ ରିମାର୍କେବୁଲ୍ ଆମର କ'ଣ ହେଲା ତାହେଲେ ବିଟ୍ ଫୋର୍ଟି ଆମେ କାହା ସହିତ ମ୍ୟାଚ୍ କଲୁ ବିଟ୍ ଫୋର୍ଟା ମ୍ୟାଚ୍ କଲୁ ଏ ସହିତ ତାହେଲେ ବିରାଟ ଇଜ୍ ଏ ଫାଇନ୍ ପ୍ଲେୟାର୍ ଅଫ୍ ସ୍ପିନ୍ କ'ଣ ହେଲା ମିନିଂସ୍ ତାର କ'ଣ ହେବ ସୁପର୍ ରିମାର୍କେବୁଲ୍ ତାପରେ ଦେଖିବା ବିଟ୍ ଫାଇଭ୍ କ'ଣ ଅଛି ଦି ନେକ୍ଲେସ୍ ଇଜ୍ ମେଡ୍ ଅଫ୍ ଫାଇନ୍ ଗୋଲ୍ଡ ନେକ୍ଲେସ୍ କହିଲେ ଆମେ ଯେଉଁ ହାର ପିନ୍ଧୁ ନେକ୍ଲେସ୍ ଯେଉଁ ନେକ୍ଲେସ୍ ତିଆରି ହେଇଛି କେଉଁଥିରେ ନା ଫାଇନ୍ ଗୋଲ୍ଡ ଗୋଲ୍ଡ ମିଲ୍କ ମୁଁ କହିଥିଲି ବିଶୁଦ୍ଧ ଏବଂ ଖାଣ୍ଟି ଉପରେ ହୋଇଥାଏ ଯଦି ବିଶୁଦ୍ଧ ଏବଂ ଖାଣ୍ଟି ବା ଶୁଦ୍ଧତାକୁ ଯେଉଁଠି ବୁଝାଉଥାଏ ତାହେଲେ ସେଠି ଯେହେତୁ ଗୋଲ୍ଡ ଫାଇନ୍ ଗୋଲ୍ଡ କୁହାଯାଇଗଲା ତାହେଲେ ଫାଇନ୍ ଏଠି କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେଇଛି ଫାଇନ୍ ଏଠି ପିଓର ଉଦ୍ଦେଶ୍ୟରେ ବ୍ୟବହାର ହେଇଛି ତାହେଲେ ଏଠି କ'ଣ ହେଇଛି ପିଓର ହେଇଛି ତାହେଲେ ବିଟ୍ ଫାଇଭ୍ଟା ଆମର କ'ଣ ହେବ ବିଟ୍ ଫାଇଭ୍ଟା ଆମର ହେବ ବି ହେବ ତାହେଲେ ବିଟ୍ ଫାଇଭ୍ ହେବ ବି ତାହେଲେ ପିଲାମାନେ ଆମେ ସେଣ୍ଟେନ୍ସ ଏବଂ ମିନିଂସକୁ ଆମେ ମ୍ୟାଚ୍ କରିପାରିଲେ ବର୍ତ୍ତମାନ ଦେଖିବା ୱାନ୍ଟା ଆମର ହେଲା ସି ଟୁ ହେଲା ଇ ଥ୍ରୀ ହେଲା ଡି ଫୋର୍ ହେଲା ଏ ଏବଂ ଫାଇଭ୍ ହେଲା ବି ତାହେଲେ ଆମେ ବୁଝିପାରିଲେ ପିଲାମାନେ
ଏଇ ପ୍ରକାରର ଆମେ ସେଣ୍ଟେନ୍ସ ଏବଂ ମିନିଂସକୁ ମ୍ୟାଚ୍ କରିବା ତାହେଲେ ଡିକ୍ସନାରୀ ସ୍କୁଲରୁ ଆମେ ଭଲ ନମ୍ବର ରଖିପାରିବା, ପାଞ୍ଚରୁ ପାଞ୍ଚ ନମ୍ବର ଆମେ ରଖିପାରିବା। ଆଗାମୀ ଭିଡ଼ିଓରେ ଆମେ ଆହୁରି ଇଂଲିଶ ଉପରେ ଆଲୋଚନା କରିବା ଏବଂ ରିପୋର୍ଟ ରାଇଟିଂ ଶିଖିବା, ପାଇ ଚାର୍ଟ ଶିଖିବା, ଟେବୁଲ ଶିଖିବା। ଧନ୍ୟବାଦ, ନମସ୍କାର।